ଏହା ଗୋଟିଏ ଏମିତି ରୋଗ ଏଥିରେ ଅଚାନକ ପେଟରେ ବହୁତ ଜୋରରେ ଦରଜ ହୋଇଥାଏ ଓ ଏହା ପରେ ଅପରେସନ କରିବାକୁ ପଡ଼ିଥାଏ। ଏହି ରୋଗକୁ ଆପେଣ୍ଡିକ୍ସ ସାଇଟ୍ ନାମରେ ଜଣାଯାଏ। ଏହା 10 ବର୍ଷ ଠାରୁ ନେଇ 30 ବର୍ଷ ଲୋକଙ୍କ ମଧ୍ୟରେ ଅଧିକ ଦେଖିବାକୁ ମିଳିଥାଏ। ଗୁଗଲ ସର୍ଚ୍ଚ କହୁଛି ଏହା ଗୋଟିଏ କମନ ପ୍ରୋବ୍ଲେମ, ଯାହାକି ଆମ ଦେଶ ଭାରତରେ ପ୍ରତ୍ୟେକ ବର୍ଷ 10 ଲକ୍ଷରୁ ଅଧିକ ଲୋକ ଏହି ରୋଗରେ ଶିକାର ହୋଇଥାନ୍ତି। ଆଜି ଆମେ କଥା ହେବା ଏହି ରୋଗ କ'ଣ, ଏହା କ'ଣ ପାଇଁ ହୋଇଥାଏ, ଅପରେସନ କରିବା ଠିକ୍ ନା ଭୁଲ, ଏହି ରୋଗରୁ ବଞ୍ଚିବା ପାଇଁ ଆମକୁ କ'ଣ କରିବା ଆବଶ୍ୟକ। ଆପଣଙ୍କର ଶରୀରରେ ଯେଉଁଠି ଛୋଟ ଅନ୍ତର ଶେଷ ହୋଇ ବଡ଼ ଅନ୍ତର ଆରମ୍ଭ ହୋଇଥାଏ ସେଠାରେ ଗୋଟିଏ ଛୋଟ ଅଙ୍ଗ ଥାଏ ଯାହାକୁ ଆପେଣ୍ଡିକ୍ସ ସାଇଟ୍ କୁହାଯାଏ। ଏହି ଅଙ୍ଗ ଆପଣଙ୍କର ପେଟର ତଳ ଭାଗରେ ମାନେ ନାହିଠୁ ଲଗଭଗ 2 ଇଞ୍ଚ ତଳକୁ ଓ 2 ଇଞ୍ଚ ରାଇଟ୍ ସାଇଡ୍ରେ ଥାଏ। ଆଜି ବି ଯେବେ ଏହି ଅଙ୍ଗରେ ଇନଫେକ୍ସନ ହୋଇଥାଏ ତ ଡାକ୍ତରଙ୍କ ପାଖକୁ ଗଲା ପରେ ବହୁତ ଡାକ୍ତର ଏହା କୁହନ୍ତି କି ଆପେଣ୍ଡିକ୍ସ ଗୋଟିଏ ଏମିତି ଅଙ୍ଗ ଯାହାର ଆମ ଶରୀରରେ କୌଣସି କାମ ନାହିଁ। ଯଦି ଏହାକୁ କାଟିକି ଶରୀରରୁ କାଢି ଦିଆଯାଏ ତେବେ ବି କୌଣସି ଫରକ ପଡ଼ିନଥାଏ। କିନ୍ତୁ ଏହା ବିଲକୁଲ ଠିକ୍ ନୁହେଁ, କାରଣ ପ୍ରଥମରୁ ହୋଇଥିବା କିଛି ସାଇଣ୍ଟିଫିକାଲ ଷ୍ଟଡିରେ ବୈଜ୍ଞାନିକ ମାନଙ୍କୁ ଏମିତି ଲାଗିଲା କି ଏହା ଶରୀରର ବେକାର ଅଙ୍ଗ ଯାହାର ଶରୀରରେ କୌଣସି କାମ ନଥାଏ। କିନ୍ତୁ ବର୍ତ୍ତମାନ ହୋଇଥିବା କିଛି ସାଇଣ୍ଟିଫିକାଲ ଷ୍ଟଡି ଆମକୁ କହୁଛି ଆପେଣ୍ଡିକ୍ସ ଆମ ଶରୀରର ବେକାର ଅଙ୍ଗ ବିଲକୁଲ ବି ନୁହେଁ। ଏହା ନିଜ ଭିତରେ ଗୁଡ୍ ବ୍ୟାକ୍ଟେରିଆ ଷ୍ଟୋର କରି ରଖିବାର କାମ। ଏହା ବିଲକୁଲ ଏମିତି ଧରିନିଅ ଭୁଲରେ ଆପଣଙ୍କର ମୋବାଇଲ ଫର୍ମାଟ ହେବା ପରେ ସବୁକିଛି ଡିଲେଟ୍ ହୋଇଯାଇଛି। ଯଦି ଆପଣଙ୍କ ପାଖରେ କୌଣସି ମେମୋରି କାର୍ଡରେ ପ୍ରଥମରୁ ସବୁକିଛି ଅଛି ତ ଆପଣ ସହଜରେ ମେମୋରି କାର୍ଡରୁ ସବୁକିଛି ନିଜର ମୋବାଇଲକୁ ଟ୍ରାନ୍ସଫର କରି ନେଇଥାନ୍ତି, ଯାହାଫଳରେ ଆପଣଙ୍କ ମୋବାଇଲରେ ପ୍ରଥମରୁ ଯାହା ବି ଥିଲା ତାହା ଆପଣଙ୍କୁ ପୁଣି ଥରେ ମିଳିଯାଇଥାଏ ଓ ଏହି କାମ ଆପେଣ୍ଡିକ୍ସ ଆମ ଶରୀରରେ କରିଥାଏ। ଆପଣ ବୋଧେ ଜାଣିଥିବେ କି ଆମ ଶରୀରର ବଡ଼ ଅନ୍ତରେ କୋଟି କୋଟି ଭଲ ବ୍ୟାକ୍ଟେରିଆ ରହିଥାନ୍ତି ଯାହାକି ୱେଷ୍ଟ ମେଟେରିଆଲକୁ ବ୍ରେକ୍ ଡାଉନ୍ କରିବା ସହିତ ଆପଣଙ୍କ ପାଚନ ତନ୍ତ୍ରକୁ ଠିକ୍ ଭାବେ କାମ କରିବାରେ ସାହାଯ୍ୟ କରିଥାଏ। ଯେତେବେଳେ କୌଣସି ଲୋକଙ୍କୁ ଫୁଡ ପଏଜନ ହୋଇଥାଏ ତ ଡାଇରିଆ ମାନେ ଦସ୍ତ ହେବା କାରଣରୁ ବଡ଼ ଅନ୍ତରୁ ମଇଳା ସହିତ ଭଲ ବ୍ୟାକ୍ଟେରିଆ ବି ଶରୀରରୁ ବାହାରକୁ ବାହାରି ଯାଇଥାଏ। ଏଥିରେ ଆପେଣ୍ଡିକ୍ସ ମେମୋରି କାର୍ଡ ପରି ବ୍ୟାକଅପ୍ର କାମ କରିଥାଏ। ଯେଉଁ ଭଲ ବ୍ୟାକ୍ଟେରିଆ ଆପେଣ୍ଡିକ୍ସରେ ପ୍ରଥମରୁ ଜମା ରହିଥାଏ ତାକୁ ବଡ଼ ଅନ୍ତରେ ଛାଡ଼ି ଦିଆଯାଏ, ଯାହାଫଳରେ ପାଚନତନ୍ତ୍ର ନର୍ମାଲି ପୂର୍ବ ପରି ଭଲରେ କାମ କରିବାକୁ ଲାଗେ। ଗୋଟିଏ କଥା ଆମ ମଣିଷମାନଙ୍କୁ ପୂର୍ବରୁ ବୁଝିଯିବା ଦରକାର, କେବଳ ଆମ ଶରୀରରେ ନୁହେଁ ପୁରା ଦୁନିଆରେ ଭଗବାନ ଗୋଟିଏ ଏମିତି ଜିନିଷ ତିଆରି କରିନାହାନ୍ତି ଯାହାର କୌଣସି କାମ ନାହିଁ। କିନ୍ତୁ ଆମର ବୁଝିବା ଲିମିଟେଡ୍, ଆମେ ଚାହିଁକି ବି ସବୁକିଛି ପୁରା ବୁଝିପାରିବା ନାହିଁ। ସେଥିପାଇଁ ଆମେ କେବେ ବି ନିଜର ବୁଦ୍ଧିକୁ ନେଇ ଗର୍ବ କରିବା କଥା ନୁହେଁ, କାରଣ ଭଗବାନଙ୍କ ଆଗରେ ଆମ ବୁଦ୍ଧିର କୌଣସି ଔକାତ ନାହିଁ। ଏବେ ପ୍ରଶ୍ନ ଉଠୁଛି କି ଆପେଣ୍ଡିକ୍ସରେ ଇନଫେକ୍ସନ କ'ଣ ପାଇଁ ହୋଇଥାଏ। ସାଙ୍ଗମାନେ, ଯେତେବେଳେ କୌଣସି ଜିନିଷ ଆପେଣ୍ଡିକ୍ସରେ ପଶି ରାସ୍ତାକୁ ବନ୍ଦ କରି ଦେଇଥାଏ ଏଥିରେ ବ୍ଲଡର ଫ୍ଲୋର ବନ୍ଦ ହୋଇଯାଇଥାଏ ଓ ବ୍ୟାକ୍ଟେରିଆ ମଲ୍ଟିପ୍ଲାଏ ହୋଇ ଇନଫେକ୍ସନ କରିଦେଇଥାଏ। ଆପେଣ୍ଡିକ୍ସରେ ଯାଇ ତାକୁ ବ୍ଲକ୍ କରିଥିବା ଜିନିଷ ଆପଣଙ୍କ ଅନ୍ତରେ ଜମା ହୋଇଥିବା ୱେଷ୍ଟ ପଦାର୍ଥର ଟୁକୁଡ଼ା ବି ହୋଇଥାଏ। ଏଥିରେ ଖରାପ ବ୍ୟାକ୍ଟେରିଆର ଓଭର ଗ୍ରୋଥ ହେବା କାରଣରୁ ବି ଇନଫ୍ଲାମେସନର ଅସୁବିଧା ହୋଇପାରେ। ଯେତେବେଳେ କୌଣସି ଲୋକକୁ ଆପେଣ୍ଡିକ୍ସରେ ଇନଫ୍ଲାମେସନର ଅସୁବିଧା ହୋଇଥାଏ ସବୁଠୁ ପ୍ରଥମେ ବହୁତ ଜୋରରେ ପେଟ ଦରଜ ଦେଖିବାକୁ, ଯାହାକି ନାହିର ଠିକ୍ ତଳକୁ ଲଗଭଗ 2 ଇଞ୍ଚ ରାଇଟ୍ ସାଇଡରେ ହୋଇଥାଏ ଓ ଧୀରେ ଧୀରେ ଏହି ଦରଜ ପେଟର ଅନ୍ୟ ଜାଗାରେ ବି ହୋଇଥାଏ ଓ ପରେ ଭୋକ ନ ଲାଗିବା, ବାନ୍ତି ଓ ଜ୍ୱର ପରି ଲକ୍ଷଣ ଦେଖିବାକୁ ମିଳେ। ଯଦି ଇନଫେକ୍ସନ କମ୍ ହୋଇଥାଏ ତ କେତେଥର ଏହା ମନକୁ ମନ ଠିକ୍ ହୋଇଯାଇଥାଏ, କିନ୍ତୁ ଯଦି କଣ୍ଡିସନ ବହୁତ ଖରାପ ହୋଇଥାଏ ତ ଏହାକୁ ସର୍ଜରୀ କରି ବାହାର କରିବା ବହୁତ ଭଲ, କାରଣ ଇନଫେକ୍ସନ ବହୁତ ଅଧିକ ବଢ଼ିବା ଫଳରେ ଆପେଣ୍ଡିକ୍ସ ଫାଟି ବି ଯାଇପାରେ, ଯାହାଫଳରେ ଇନଫେକ୍ସନ ପୁରା ଶରୀରରେ ଖେଳି ଯାଇପାରେ। ଏହି ଅଙ୍ଗର ଶରୀରରେ କାମ ତ ଥାଏ କିନ୍ତୁ ବହୁତ ଅଧିକ ନଥାଏ, ସେଥିପାଇଁ ଏହାକୁ ସର୍ଜରୀ କରି କାଢ଼ିଦେବା ପରେ ବି ଆଗକୁ କୌଣସି ଖାସ୍ ଅସୁବିଧା ହୋଇନଥାଏ। ଏବେ କଥା ହେବା କି ଏହାଠୁ ବଞ୍ଚିବା ପାଇଁ କ'ଣ କରିବା ଉଚିତ। ଯେମିତି ଦେଖାଯାଇଛି ବଡ଼ ଅନ୍ତରେ ଜମା ହୋଇଥିବା ୱେଷ୍ଟ ମେଟେରିଆଲ ଯଦି ବହୁତ ଶକ୍ତ ହୋଇଥାଏ ତେବେ ତାହାର କିଛି ଟୁକୁଡ଼ା ଆପେଣ୍ଡିକ୍ସରେ ପଶି ତାକୁ ବ୍ଲକ୍ କରିଦେଇଥାନ୍ତି। ସେଥିପାଇଁ ସବୁଠୁ ପ୍ରଥମେ ଆପଣଙ୍କୁ ଆପଣଙ୍କ ବଡିରେ ହାଇଡ୍ରେସନ ମେଣ୍ଟେନ କରିବାର ଚେଷ୍ଟା କରିବା ଉଚିତ। ଏଥିପାଇଁ ପୁରା ଦିନରେ 8 ରୁ 10 ଗ୍ଲାସ ପାଣି ଆପଣଙ୍କୁ ନିଶ୍ଚିତ ପିଇବା ଦରକାର, ଯାହାଫଳରେ ଶରୀର ହାଇଡ୍ରେଟ୍ ହେବା ସହିତ ବଡ଼ ଅନ୍ତରେ ଜମା ହୋଇଥିବା ୱେଷ୍ଟ ମେଟେରିଆଲ ମଧ୍ୟ ସଫ୍ଟ ରହିଥାଏ। ଯେଉଁ ଲୋକଙ୍କ ଖାଇବାରେ ଫାଇବରର ମାତ୍ରା କମ୍ ହୋଇଥାଏ ସେହି ଲୋକଙ୍କ ଠାରେ ଏହି ଅସୁବିଧା ଦେଖିବାକୁ ମିଳିଥାଏ। ସେଥିପାଇଁ ଆପଣଙ୍କୁ ଆପଣଙ୍କ ଖାଇବାରେ ଫଳ ଓ ପରିବା ପରି ହାଇ ଫାଇବର ଫୁଡକୁ ସାମିଲ କରିବା ଉଚିତ। ଅଧିକାଂଶ ଏମିତି ବି ହୋଇଥାଏ ଯେଉଁ ଲୋକ ପିଜ୍ଜା, ବର୍ଗର ଓ ଏହିପରି ମଇଦା ବା ଚିନିରେ ତିଆରି ହୋଇଥିବା ଜିନିଷ ଅଧିକ ବ୍ୟବହାର କରୁଥିବେ ସେମାନଙ୍କ ଠାରେ ଏହିଭଳି ଅସୁବିଧା ଦେଖିବାକୁ ମିଳେ, କାରଣ ଏହା ଆପଣଙ୍କ ଅନ୍ତରେ ବହୁତ ସମୟ ପାଇଁ ରହିଯାଇଥାଏ ଓ ଖରାପ ବ୍ୟାକ୍ଟେରିଆକୁ ଜନ୍ମ ଦେବାକୁ ଲାଗିଥାଏ, ଯାହାକି ଆପେଣ୍ଡିକ୍ସରେ ଇନଫେକ୍ସନର କାରଣ ହୁଏ। କିନ୍ତୁ ସପ୍ତାହକୁ ଥରେ 2 ଥର ଏହିପରି ଖାଦ୍ୟ ଖାଇଲେ କୌଣସି ଅସୁବିଧା ହୋଇନଥାଏ। ଶେଷ କଥା ଏହା କି ଆପଣଙ୍କୁ ରେଗୁଲାର କିଛି ନା କିଛି ଶାରୀରିକ ପରିଶ୍ରମ ନିଶ୍ଚିତ କରିବା ଉଚିତ, କାରଣ ଏଥିରେ କେବଳ ଆପେଣ୍ଡିକ୍ସର ପ୍ରୋବ୍ଲେମ ନୁହେଁ
बहुत सारा रोग आपणଙ୍କ ଠାରୁ ଦୂରରେ ରହିଥାଏ। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ଦେଖା ହେବା ଗୋଟିଏ ନୂଆ ଭିଡ଼ିଓରେ।